ପେଣ୍ଡିଂ ଜଲ୍ ପାଇଁ ଆପ୍ଲାଏ କରିଥିଲୁ, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହାୟତା 10,000 ମିଳିଛି, ତାକୁ ବି ଆମେ ପାଇପାରିନୁ ନା? ପେଣ୍ଡିଂ ଜଲ୍ର ବି କିଛି ଆମକୁ ମିଳିନାହିଁ, କିଛି ନାହିଁ। ୟା ନୂଆ ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କୁ ସବୁ ପେଣ୍ଡିଂ ଜଲ୍ ମିଳୁଛି। ସାଇକେଲ ରିପ୍ୟାରିଂ ଦୋକାନ ଥିଲା, ଅବିକା ଅନ୍ୟ ଦୋକାନ କିଛି କରିବା ଆଉ ତ ପାରିବୁନୁ, ବୃଦ୍ଧ ହୋଇଗଲୁଣି। ଆଉ କିଛି ପିଲାମାନେ ସେମାନେ କରିକି ବସିବେ, ମୁଁ ତ କିଛି କରିବାକୁ ପାରୁ ଅକ୍ଷମ ହୋଇଗଲିଣି। ଥିଲା ବାଲାଙ୍କୁ ମିଳିଲା, ନଥିଲା ବାଲାଙ୍କୁ ନାହିଁ। ଅଯୋଗ୍ୟ ହିତାଧିକାରୀଙ୍କୁ ଭେଣ୍ଡିଂ ଜୋନ୍, ଭେଣ୍ଡିଂ ଜୋନ୍ ବଟନ୍ରେ ସିଏମ୍ସିର ପାତର ଅନ୍ତର। ନିର୍ମାଣ ହୋଇଛି 160 ଦୋକାନ, ହେଲେ 106 ଜଣଙ୍କୁ ଦିଆଗଲା ଭେଣ୍ଡିଂ ଜୋନ୍, ତାହା ପୁଣି ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଭେଣ୍ଡିଂ ଜୋନ୍। ଏଭଳି ଅଭିଯୋଗ ଆଣିଛନ୍ତି କଟକ ସହରର କିଛି ପଞ୍ଜୀକୃତ ଉଠା ଦୋକାନୀ। ଆଜି ଶହୀଦ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ ପ୍ରଦାନ କରିଛନ୍ତି। କଟକ ମହାନଗର ନିଗମ ପକ୍ଷରୁ 5 ଭେଣ୍ଡିଂ ଜୋନ୍ର 160 ଦୋକାନ ନିର୍ମାଣ କରାଯାଇଛି, ଏଥିମଧ୍ୟରୁ 106 ଜଣଙ୍କୁ ଭେଣ୍ଡିଂ ଜୋନ୍ ପ୍ରଦାନ କରିଛନ୍ତି ମନ୍ତ୍ରୀ। 2018 ମସିହାରେ ଭେଣ୍ଡିଂ ଜୋନ୍ ପାଇଁ ତିଆରି କରାଯାଇଥିବା ଡ୍ରାଫ୍ଟ ମାଧ୍ୟମରେ ଏହା ବଣ୍ଟନ ହୋଇଛି, ହେଲେ ଭେଣ୍ଡିଂ ଜୋନ୍ ବଣ୍ଟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ଭେଣ୍ଡିଂ ଜୋନ୍ ପାଇଥିବା ବ୍ୟକ୍ତି ଓ ନ ପାଇଥିବା ବ୍ୟକ୍ତି କ'ଣ କହୁଛନ୍ତି ଶୁଣନ୍ତୁ। ନାଇଁ, ଦୋକାନ ଅଛି ମେଡ଼ିକାଲ ଛକରେ, ଭେଣ୍ଡିଂ ଜୋନ୍ ପାଇଁ ଆପ୍ଲାଏ କରିଥିଲୁ, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହାୟତା 10,000 ମିଳିଛି, ତାକୁ ବି ଆମେ ପାଇପାରିନୁ ନା? ଭେଣ୍ଡିଂ ଜୋନ୍ର ବି କିଛି ଆମକୁ ମିଳିନାହିଁ, କିଛି ନାହିଁ। ୟା ନୂଆ ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କୁ ସବୁ ଭେଣ୍ଡିଂ ଜୋନ୍ ମିଳୁଛି। ଆମମାନେ ପୁରୁଣା ଲୋକ ହେଇକି ଆମେ କାର୍ଡ ବି ପାଇଛୁ, ଆମମାନଙ୍କୁ କିଛି ସହାୟତା କିଛି ପାଉନୁ କି? ଆଜ୍ଞା, କ'ଣ କେମିତି ହେଇଥିବେ ଆଜ୍ଞା, ଗଭର୍ଣ୍ଣମେଣ୍ଟ କଥା ଆଉ ପାର୍ଟି ପଲିଟିକ୍ସ ହେଇପାରେ, କ'ଣ ହେଇପାରେ? ଯିଏ ଯାହାର ଚିହ୍ନା ପରିଚୟ ଥାଏ ପାର୍ଟି ପଲିଟିକ୍ସ, ସେମାନେ ପାଇପାରୁଛନ୍ତି। ଆମମାନେ ତ ଦୋକାନ ଦୋକାନ ଅଛି ଆମମାନଙ୍କର, ଆମେ କିଛି ପାଇପାରୁନୁ ପାଖରେ। ଆଉ କେଉଁ ଦୋକାନ? ସାଇକେଲ ରିପ୍ୟାରିଂ ଦୋକାନ ଥିଲା, ଅବିକା ଅନ୍ୟ ଦୋକାନ କିଛି କରିବା ଆଉ ତ ପାରିବୁନୁ, ବୃଦ୍ଧ ହୋଇଗଲୁଣି। ଆଉ କିଛି ପିଲାମାନେ ସେମାନେ କରିକି ବସିବେ, ମୁଁ ତ ଆଉ କିଛି କରିବାକୁ ପାରୁ ଅକ୍ଷମ ହୋଇଗଲିଣି, ଗୋଡ଼ ହାତ ଚଳୁନି, ଅବିକା ଧରୁଛି। ପୁଅକୁ ବସେଇବି କିଛି କରିବେ ସେମାନେ। ଅନ୍ୟପଟେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ସମୁଦ୍ରକୁ ସଂଖ୍ୟା ପାଣି ହୋଇଗଲା, 3,000 ଉର୍ଦ୍ଧ ଉଠା ଦୋକାନୀଙ୍କ ନାଁରେ ପଞ୍ଜୀକରଣ ହୋଇଥିଲା, ହେଲେ ମାତ୍ର 106 ଜଣଙ୍କୁ ଦିଆଗଲା ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି। ସେପଟେ କଟକ ସହରରେ ପ୍ରଥମ ଥର ପାଇଁ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ଦିଆଯାଇଛି, ଭବିଷ୍ୟତରେ ଏହା ଆହୁରି ଅଧିକ ହେବ। ଉଠା ଦୋକାନୀଙ୍କ ଥଇଥାନ ପାଇଁ ପଦକ୍ଷେପ ନିଆଯିବ, କେବଳ ଏତିକି ନୁହେଁ, ଉଠା ଦୋକାନୀଙ୍କୁ ଫନି ଓ କରୋନା ସହାୟତା ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଇଏ ସମୁଦ୍ରକୁ ସଂଖ୍ୟା ପାଣି ପରି ହୋଇଗଲା, କଟକ ସହରରେ ଯେତେବେଳେ ଲାଷ୍ଟ ଟାଇମ୍ ରେଜିଷ୍ଟର କରିଥିଲେ ପ୍ରାୟ 3,000 ଉର୍ଦ୍ଧ ଉଠା ଦୋକାନୀଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିଲା। ତା ବାଦେ ମଧ୍ୟ ଆହୁରି 100 ସଂଖ୍ୟାରେ, 1,000 ସଂଖ୍ୟାରେ ଉଠା ଦୋକାନୀ ଅଛନ୍ତି, ଯେଉଁମାନେ କୋଭିଡ୍ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ରୋଜଗାର ହରେଇକି ପେଟ ପାଟଣା ପୋଷିବା ପାଇଁ ଛୋଟ ଛୋଟ ଦୋକାନ କରି ବସିଛନ୍ତି, ତାଙ୍କୁ ମଧ୍ୟ ଥଇଥାନ ଆବଶ୍ୟକତା ହେଉଛି, ନହେଲେ ଟ୍ରାଫିକ୍ କଞ୍ଜେସନ୍ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଇଏ କେବଳ 162 ଭେଣ୍ଡିଂ ଜୋନ୍ ଦେଇକି ଆମେ ସନ୍ତୁଷ୍ଟ କରିପାରିବା ନାହିଁ, ତେଣୁ ୟା ପାଇଁ ଜାଗା ଲୋକେଟ୍ କରାଯାଉ ମ୍ୟୁନିସିପାଲିଟି ତରଫରୁ, ଏବଂ ଅର୍ଗାନାଇଜ୍ଡ ୱେରେ ବିଭିନ୍ନ ଜାଗାରେ ଭେଣ୍ଡିଂ ଜୋନ୍ ଆବଶ୍ୟକତା ଅଛି, ଏବଂ ସରକାର ତୁରନ୍ତ ତା ଉପରେ ପଦକ୍ଷେପ ନିଅନ୍ତୁ। କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଯେଉଁମାନେ ଉଠା ଦୋକାନୀ, ତାଙ୍କୁ ମଧ୍ୟ ଆମେ କୋଭିଡ଼ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 3,000 ଟଙ୍କା ଲେଖା ସହାୟତା ଯୋଗାଇ ଦିଆଯାଇଥିଲା, ଯେଉଁଥିରେ କି ପ୍ରାୟ 2,374 ଜଣ ଉଠା ଦୋକାନୀ ତା'ର ସୁବିଧା ପାଇଥିଲେ। ଏବଂ ତା ସହିତ ମଧ୍ୟ ଆମର ଫନି ପରେ ପରେ ଆମେ ଫନି ପରେ ପରେ ଉଠା ଦୋକାନୀମାନଙ୍କର ଯାହା କ୍ଷୟକ୍ଷତି ହୋଇଥିଲା ସେଥିପାଇଁ ମଧ୍ୟ 10,000 ଟଙ୍କାର ଗୋଟିଏ ଆର୍ଥିକ ସହାୟତା ପ୍ରାୟ 1,919 ଜଣଙ୍କୁ ଉଠା ଦୋକାନୀମାନଙ୍କୁ ଯୋଗାଇ ଦିଆଯାଇଥିଲା। କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆ ଭିତରେ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଆମେ ଏହି ପଦକ୍ଷେପ ଗ୍ରହଣ କରିଛୁ, ଏବଂ ଭବିଷ୍ୟତରେ ଆହୁରି ଅଧିକ ଭେଣ୍ଡିଂ ଜୋନ୍ କରିବାର ଆମେ ପଦକ୍ଷେପ ଗ୍ରହଣ କରିବୁ। ଭେଣ୍ଡିଂ ଜୋନ୍ ପାଇଁ ଆହୁରି 132 ଜଣ ପଞ୍ଜୀକରଣ କରିଛନ୍ତି, ବାକି ଅନ୍ୟ ଉଠା ଦୋକାନୀକୁ ସର୍ଭେ କରାଯାଇ ପର୍ଯ୍ୟାୟକ୍ରମେ ଏହା ଦିଆଯିବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି କମିଶନର। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।